ଅସରନ୍ତି ଗପ। ଜଣେ ରାଜା ଥାଆନ୍ତି। ଭାରି ପେଟା, ଭାରି ମୋଟା। ଗପ ଶୁଣିବାକୁ ସବୁବେଳେ ତାଙ୍କର ମନ। ତାଙ୍କ ଇଚ୍ଛା, ଗୋଟେ ଏମିତି ଗପ କିଏ କହନ୍ତା ଯେ ସେଇଟା ମୋଟେ ସରନ୍ତାନି। ହେଲେ ଅସରନ୍ତି ଗପ କିଏ ଜାଣିଛି ଯେ କହିବ? କେତେ ଲୋକଙ୍କୁ ପଚରା ହେଲା, କେତେ ରାଜ୍ୟକୁ ଚିଠି ଗଲା। ଶେଷକୁ ରାଜା କହିଲେ, ଯିଏ ତାଙ୍କୁ ଗୋଟେ ଅସରନ୍ତି ଗପ କହିବ, ତାଙ୍କୁ ସେ ରାଜ୍ୟରୁ ଅଧେ ଦେବେ, ତାଙ୍କ ପାଟ ହାତୀକୁ ବି ଦେବେ। ମାତ୍ର କହିବ ବୋଲି ଆସି ଯିଏ ଅସରନ୍ତି ଗପ କହି ନ ପାରିବ, ସେ 10 ପାହାର ବେତମାଡ଼ ଖାଇବ। ରାଜ୍ୟ ଲୋଭରେ ଆଉ ପାଟ ହାତୀ ଲୋଭରେ କେତେ କିଏ ଆସିଲେ, ଅଥଚ ଜଣେ ବି କେହି ଅସରନ୍ତି ଗପ କହିପାରିଲେନି। ବେତମାଡ଼ ଖାଇ ମାଆଲୋ ବାପାଲୋ ହୋଇ ଘରକୁ ସବୁ ଫେରିଲେ। ଶେଷକୁ କେଉଁ ଦୂର ଗାଁରୁ ଛୋଟ ପିଲାଟିଏ ଆସିଲା। କଳା ମଚମଚ ଦେହ, କୁଞ୍ଚୁ କୁଞ୍ଚିଆ ବାଳ, ବଡ଼ ବଡ଼ ଆଖି। ସେ କହିଲା, ମୁଁ ରାଜାଙ୍କୁ ଅସରନ୍ତି ଗପ କହିବି। ସମସ୍ତେ ଆହା ଚୁ ଚୁ କଲେ। ବିଚରା ଛୋଟ ପିଲାଟିଏ, ବେତମାଡ଼ ଖାଇ ଭାଙ୍ଗିଯିବ ସିନା। ପିଲାର କିନ୍ତୁ ଏକା ଜିଦ୍, ସେ ଅସରନ୍ତି ଗପ ଶୁଣେଇବ। ରାଜା ବସିଲେ, ପିଲା ବି ବସିଲା। ସେଇଠୁ ଆରମ୍ଭ ହେଲା ଗପ। ପିଲା କହିଲା, ନଈଟିଏ ବୋହି ଯାଉଥାଏ। କୂଳରେ ବସିଥାନ୍ତି ସେ ରାଜ୍ୟର ରାଜା। ନଈ ପାଣିକି ଚାହିଁଥାନ୍ତି ସେ। ଏତିକି ବେଳେ ପାଣି ଭିତରୁ ମାଛଟିଏ ମୁଣ୍ଡ ଉଠେଇଲା, ପୁଣି ବୁଡ଼ିଗଲା ଟୁପ୍। ଆଉ ଗୋଟିଏ ମୁଣ୍ଡ ଟେକିଲା, ପୁଣି ବୁଡ଼ିଗଲା ଟୁପ୍। ଆଉ ଗୋଟିଏ ଉଠିଲା, ପୁଣି ବୁଡ଼ିଗଲା ଟୁପ୍। ଆଉ ଗୋଟିଏ। ରାଜା କହିଲେ, ମାଛ ତ ଉଠି ବୁଡ଼ି ଯାଉଛନ୍ତି, ସେଇଠୁ କ'ଣ ହେଲା କହ। ପିଲା କହିଲା, ଆଜ୍ଞା, ନଈରେ କେତେ ମାଛ, ମଗର ମାଛ, କୁମ୍ଭୀର, ପୋକ ଜୋକ, ବହୁତ ଲୋକ ଅଛନ୍ତି। ସମସ୍ତେ ଏମିତି ଉଠିବେ, ବୁଡ଼ିବେ। ସମସ୍ତଙ୍କ ଉଠିବା ବୁଡ଼ିବା କଥା କହି ସାରିଲେ ପରେ ସିନା ସେଇଠୁ କଥା କ'ଣ ହେଲା ମୁଁ କହିବି। ଏତିକି କହି ପିଲାଟି ଆରମ୍ଭ କରିଦେଲା। ଆଉ ଗୋଟିଏ ଉଠିଲା, ପୁଣି ବୁଡ଼ିଗଲା ଟୋପ୍। ଆଉ ଗୋଟିଏ ଉଠିଲା। ସକାଳ ଯାଇ ସଞ୍ଜ ହେଲା, ଦିନ ଯାଇ ରାତି ହେଲା। ଗପ ଶୁଣି ଶୁଣି ରାଜାଙ୍କ ମୁଣ୍ଡ ବଥେଇବାକୁ ଲାଗିଲା। ତଥାପି ଛୋଟ ପିଲାଟିଏ କହି ଚାଲିଥାଏ, ଆଉ ଗୋଟିଏ ଉଠିଲା, ପୁଣି ବୁଡ଼ିଗଲା ଟୁପ୍। ରାଜାଙ୍କ ମୁଣ୍ଡ ଖରାପ। କ'ଣ କରିବେ? ନିଜେ ତ ଅସରନ୍ତି ଗପ ଶୁଣିବାକୁ ଘୋଷଣା କରିଛନ୍ତି। ଛୋଟ ପିଲାଟିର ଗପ ସରୁନି, ସେ କହି ଚାଲିଛି ଖାଲି ଆଉ ଜଣେ ଉଠିଲା, ପୁଣି ବୁଡ଼ିଗଲା ଟୁପ୍। କେତେ ଆଉ ସେଇ କଥା ସେଇ କଥା ଶୁଣିବେ ରାଜା? ଶେଷକୁ ସେ ପିଲାଟିକୁ କହିଲେ, ହଉ ହେଲା, ସତରେ ତୁମ ଗପଟି ଅସରନ୍ତି ଗପ। ମୋର ଆଉ ଗପ ଶୁଣିବା ଲୋଡ଼ା ନାହିଁ। ମୁଁ ତୁମ ପାଖରେ ହାର ମାନିଲି। ଏବେଠାରୁ ମୋର ରାଜ୍ୟରୁ ଅଧା ତୁମର, ମୋ ପାଟ ହାତୀ ବି ତୁମର। ପାଟ ହାତୀ ଆସିଲା। ସାଜସଜାରେ ଚକମକ ଦିଶୁଥାଏ ତା ଦେହ ସାରା। ସୁନା ଛତି ଟେକା ହୋଇଥାଏ ତା ପିଠି ଉପରେ। ଛୋଟ ପିଲାଟି ପାଟ ହାତୀ ଉପରେ ଯାଇ ବସିଲା। ବସୁ ବସୁ କୁହାଟ ଛାଡ଼ିଲା, ଚାଲ ହାତୀ ଚାଲ। ହାତୀ ନସର ପସର ହେଇ ଚାଲିଲା ଆଗକୁ। ସେଇ ଦିନଠୁ ରାଜା ଗପ ଶୁଣିବା କଥା ଆଉ କେବେ ବି କାହାକୁ କହିନାହାନ୍ତି।